ଆମ ଭାରତର ଜାତୀୟ ପଶୁର ନାମ କ'ଣ? ହାତୀ, ବାଘ, ସିଂହ, ହରିଣ। ଆପଣଙ୍କ ଉତ୍ତର ବାଘ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଗୋଟିଏ ଶିଙ୍ଗ ଥାଏ? ଠେକୁଆ, କଙ୍ଗାରୁ, ଗଣ୍ଡା, ହାତୀ। ଆପଣଙ୍କ ଉତ୍ତର ଗଣ୍ଡା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତେ ଗୋଟି ହାଡ଼ ଅଛି? 112, 130, 206, 106। ଆପଣଙ୍କ ଉତ୍ତର ହେଉଛି 206। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ଫୁଲର ନାମ କ'ଣ? ଗୋଲାପ, ମନ୍ଦାର, ଟଗର, ପଦ୍ମ। ଆପଣଙ୍କ ଉତ୍ତର ପଦ୍ମ। ଆମ ଭାରତର ଜାତୀୟ ପକ୍ଷୀର ନାମ କ'ଣ? ପାରା, ମୟୂର, ଶୁଆ, ଶାଗୁଣା। ଆପଣଙ୍କ ଉତ୍ତର ମୟୂର। ଆମ ଭାରତର ଜାତୀୟ ଗଛର ନାମ କ'ଣ? ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ବରଗଛ। ଆପଣଙ୍କ ଉତ୍ତର ବରଗଛ।